Hello, hi, Sangamane. Kemiti achanti. Asa korchi apnamane bahut bhalo lagthibe. Mu bi bahut bhalo achi. Au actually Diwali vlog thara mane mocha kichi banei nai. Kai na dehara bhalo nathila. बस इमती का अपन को पाई गोटे शॉर्ट्स टिके सजा वजा है कि टिके शॉर्ट्स छाड़ दी थी किंतु आउ किछि भी एक्स्ट्रा बन नहीं नी तो सेथि पई रेगुलर व्लॉग्स भी जा पड़ुसला टिके बंद ही थिला देखि पाथबे मने ज्वर ठंडा है कि मोड़ा तो जा भी हो तो एबटी भल लागि छि तो एबठो बाबू छी व्लॉग्स आनिबा हेरा हूँ कथा चलो तो आज वीडियो टा स्टार्ट करना बा तो ये मुझे गाधी के आसली आ रेडी ऑफिस जी ब्रेकफास्ट कर सारिकी आज मुझे जागृति स्वर्ण सहित देखा करते जी तो बहुत एक्साइटेड सेटा पाई तो ब्रेकफास्ट अच्छे मो पाखे सोया रोल आ सोया रोल खाई बाहर जी कॉलेज आमर बहुत जोर थंडा पड़ा आ शीत दिन खास करमती का खाइबा गरम गरम पूरा तो आमे स्वर्ण घर आस पहुंचे स्वर्ण जागृति पार्थपर सांग मैंने तो रानी आम आज आरसा पिठा आम खाइबु नानी आमको पिठा करके बहुत ही टेस्टी पिठा तो थैंक यू नानी जागृति स्वर्ण मोर स्कूल बेलकर सान बेलकर सांग आम सहित ना मैं टाइम स्पेंड कले बहुत ही बढ़िया लगे आमको सेमती रेगुलर बेसीस टाइम मिले नहीं आम परस्पर सहित टाइम स्पेंड करवा कहीं जागृति बाहर रुए आउ स्वर्ण भी ये रुए जे कि तार पढ़ापढ़ी समस्त समस्त लाइफ आम बिजी रही चु कि कि टाइम आम काढ़ तीन जन देखा करूँ आगु यही रास्त आम स्कूल जाऊ जेहेतु आम महर्षि पढ़ु तो आम एमती सांग रास्त तीन जन तीन टा साइकिल धरती तापर जाऊ तो से ही मेमोरीज गुड़ाक मन पक पकना आम जाऊ से दिन गुड़ा भी कत बीतीगला जना पड़ानी आ कह गले मो लाइफ रे बहुत ही गोटे इम्पोर्टेंट पार्ट दुईज जाक कहीं मोर सुख दुख सबुरे से मो सांगे ठिया भी मत मे जज करती सब बड़े मत सपोर्ट करती ठीक बाट सब देखती गोटे जहाँ भी गोटे भल सांग गोटे सांग करे से मैंने सब मोप करती के मत मानने एक्टिया फिल हाँपाई दिंती
ଆଉ ସବୁବେଳେ ମୋର ଷ୍ଟ୍ରେଙ୍ଗଥ୍ ହେଇକି ରୁହନ୍ତି। ତାପରେ ଆମେ ଗଲୁ ଟିଆମ କ୍ୟାଫେ, ଯେଉଁଟାକି ଡାଗାଡ଼ାଇରେ ଅଛି, ତ ବାଘ୍ରା ରୋଡ଼୍ରେ ଛୋଟିଆ କ୍ୟାଫେଟା। ଆଉ ବହୁତ ହି ଭଲ ଲାଗିଲା କ୍ୟାଫେକୁ ଯାଇକିନା। ଚାଲନ୍ତୁ ଛୋଟିଆ କ୍ୟାଫେଟା ଦେଖିପାରୁଥିବେ। ଇଣ୍ଟେରିୟର ଡିଜାଇନ୍ ବହୁତ ହି ସୁନ୍ଦର ହେଇଥିଲା। ଆଉ ଏମିତି ହିଁ ସାଙ୍ଗମାନଙ୍କ ସହିତ କିମ୍ବା ଫ୍ୟାମିଲି ମେମ୍ବର ସହିତ ବି ଆପଣ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଯାଇପାରିବେ ସେଠି। ଆଉ ଦେଖନ୍ତୁ ତଳେ ବି ଟିକେ ସିଟିଂ ଏରିଆ ଅଛି, ଆଉ ସେପଟେ ତାଙ୍କର କିଚେନ୍ ରହିଛି। ଆଉ ଏଇଟା ହେଉଛି କ୍ୟାଫେର ପୁରା ଭାଇବ୍। ତାପରେ ଆମେ ଅର୍ଡ଼ର କଲୁ ମିକ୍ସ ଫ୍ରାଏଡ଼୍ ରାଇସ୍, ଏଗ୍ ପ୍ଲସ୍ ଚିକେନ୍, ସେଟା ତା'ର କଷ୍ଟ ଥିଲା 100 rupees। ତାପରେ ଆମେ ଭେଜ୍ ମଞ୍ଚୁରିଆନ୍ ହାଫ୍ ପ୍ଲେଟ୍ ମଗାଇଲୁ, 80 rupees ଥିଲା। ତାପରେ ଚିକେନ୍ ଡ୍ରାଇ ଫ୍ରାଏ 100 rupees ଥିଲା, ସେଟା ଗୋଟେ ହାଫ୍ ପ୍ଲେଟ୍ ମଗାଇଲୁ। ତାପରେ ଆମେ ଆମ ପିଜ୍ଜା ଆଉ ମୋମୋଜ୍ ମଗାଇଥିଲୁ, କୁରକୁରିଆ ମୋମୋ। ମନିଷା ଫୋନ୍ର ଭିଡ଼ିଓଟା ବହୁତ ସୁନ୍ଦର। ତାପରେ ବହୁତ ସମୟ କଥା ହେଇସାରିଲା ପରେ ଖାଇବା ଟାଇମ୍ ଆସିଗଲା, ଖାଇବାର ବି ଆସିଗଲା। ଆଉ ସର୍ଭିସ୍ ତାଙ୍କର ବହୁତ ବଢ଼ିଆ, ଖାଇବା ଟେଷ୍ଟ ବି ଭଲ ଥିଲା, ପ୍ରାଇସିଂ ବି ଠିକ୍ଠାକ୍ ଥିଲା। ଆଉ ଟିକେ କ୍ୱାଣ୍ଟିଟିଟା ଅଧିକା ହେଇଥିଲେ ମୋତେ ଟିକେ ଭଲ ଲାଗିଥାନ୍ତା ଆହୁରି। ତ ଯାହା ବି ହଉ ଭଲ ଥିଲା, ଓଭରଅଲ୍ ଭଲ ଥିଲା। ତାପରେ ଦେଖନ୍ତୁ ଆମର ଜାଗୃତି ଆମକୁ ସର୍ଭ କରିକି ଦେଉଛି। ମୋ ରେକମେଣ୍ଡେସନ୍ ଏଇଟା ରହିବ କି ଯେ ଚିକେନ୍ ଡ୍ରାଇ ଫ୍ରାଏ କହିକିନା ଗୋଟେ ଆଇଟମ୍ ଥିଲା, ଆଉ ସେଇଟା ବହୁତ ହି ୟମି ଥିଲା। ଆଉ ମୋତେ ସେଇଟାରେ କ୍ୱାଣ୍ଟିଟି କମ୍ ଲାଗିଲା, ଅଦରୱାଇଜ୍ ଅଲଗା ଜିନିଷ ସବୁ ଠିକ୍ଠାକ୍ ଥିଲା। ତ ସେଇଟା ଆପଣମାନେ କହିଲେ ପ୍ଲିଜ୍ ସେଇଟା ଟ୍ରାଏ କରିବେ, ଚିକେନ୍ ଡ୍ରାଇ ଫ୍ରାଏ କହିକିନା। ଆଉ ଆମର କୁରକୁରେ ମୋମୋଜ୍ଟା ବି ବହୁତ ଟେଷ୍ଟି ଥିଲା, ବହୁତ ହି ଫୁଲଫିଲିଂ ଥିଲା, ୟମି ଥିଲା। ତ ସେଇଟା ବି ଆପଣ ଟ୍ରାଏ କରିପାରିବେ। ତ ମୋ ରେକମେଣ୍ଡେସନ୍ ଏଇ ଦୁଇଟା ରହିବ। ଆଉ ଓଭରଅଲ୍ ଖାଦ୍ୟ ଭଲ ଥିଲା। ଆଉ ତାପରେ ଆମେ ଆମ ପ୍ଲେଟ୍ ସବୁ ଫାଙ୍କା କରିଦେଲୁ। ତାପରେ ଆମେ ଯେଉଁ ମାଛର ମୁହଁ ଟ୍ରାଏ କରୁଥିଲୁ, ଆକ୍ଚୁଲି ଜାଗୃତି ବହୁତ ସୁନ୍ଦର କଲା। ତା ବାଦ ସ୍ୱର୍ଣ୍ଣ ମୁହଁ ଆମେ ଟିକେ ପଛେଇଗଲୁ। ଆଉ ମୋର ତ ଦେଖନ୍ତୁ ହିଁ ନାହିଁ, ମୁଁ ଯେଉଁ ମାଛର ମୁହଁ କଲି, ଭଗବାନ, ଟାଇମ୍ଟା କେମିତି ପଳେଇଲା ଜଣାପଡ଼ିଲାନି। ତାପରେ ଜାଗୃତି ଘରକୁ ପଳେଇଲା, ଆମେ ଦୁଇଜଣ ବି ଅଟୋରେ ପଳେଇ ଆସିଲୁ ଘରକୁ। ଆଉ ବହୁତ ମିସ୍ କରୁଛି ସେମାନଙ୍କୁ ଏବେ ବି, କାହିଁକିନା ସବୁଦିନ ଆମକୁ ଟାଇମ୍ ସ୍ପେଣ୍ଡ କରିତେ ମିଳେନି। ତ ଯିଏ ଯାହା ଲାଇଫ୍ରେ ପୁଣି ଥରେ ବିଜି ହେଇଯିବା, ପୁଣି ଥରେ ଯିଏ ଯାହାର କାମ କରିତେ ଲାଗିଯିବା, ପୁଣି କେବେ ଗୋଟେ ଟାଇମ୍ ଆସିବ ପୁଣି ଦେଖା କରିବା, ଜଣା ନାହିଁ। ତ ଯାହା ବି ହଉ, ଦୁଇଜଣଙ୍କୁ ଢେର ସାରା ଲଭ୍ ୟୁ, ଲଭ୍ ୟୁ, ଲଭ୍ ୟୁ, ଢେର ସାରା ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ କି ତୁମେମାନେ ମୋ ଲାଇଫ୍ର ଗୋଟେ ପାର୍ଟ। ଆଉ ଏମିତି ହିଁ ମୋ ସାଙ୍ଗରେ ସବୁବେଳେ ରହିବ ଏବେ ଦୁଇଜଣ ଯାକ। ଆଉ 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 କିଛି ନାହିଁ, ନହେଲେ ମୁଁ ଇମୋସ୍ନାଲ୍ ହେଇଯିବି। ତ ଭିଡ଼ିଓଟା ଆଜି ପାଇଁ ଏତିକି, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିନେବେ ମୋ ଚ୍ୟାନେଲ୍କୁ। ଥ୍ୟାଙ୍କ ୟୁ ଆଣ୍ଡ ବାଏ।